ଆମ ପାଖରେ ଏକ ବଲ୍ବ ଅଛି ଏବଂ ସେ ବଲ୍ବରେ କିଛି ତାର ସଂଯୁକ୍ତ ହୋଇଛନ୍ତି। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଏଠାରେ ଏକ ବିଦ୍ୟୁତ୍ ସ୍ରୋତ କିପରି ପ୍ରବାହ କରାଇବା ଏବଂ ଆମେ ଏହା ମଧ୍ୟ ଶିଖିବା ଯେ ଏକ ବ୍ୟାଟେରୀ କ'ଣ କରେ ଏବଂ ଭୋଲ୍ଟେଜ୍ ବା ବିଦ୍ୟୁତ୍ ବିଭବାନ୍ତରର ମାନେ କ'ଣ। ଏବଂ ଏସବୁ କରିବା ପାଇଁ ଆମେ ଚାଲନ୍ତୁ ଏକ ପରିସ୍ଥିତିର ତର୍ଜମା କରିବା ଯାହାର କି ଆ ସହିତ କିଛିଟା ସମାନତା ରହିଛି। ତେବେ ସେ ପରିସ୍ଥିତିଟି ହେଉଛି କିଛି ଛୋଟ ଛୋଟ ପିଲା ଯେଉଁମାନେ ଖୁସିରେ ଏକ ସ୍ଲାଇଡରରେ ଖେଳୁଛନ୍ତି ବା ସ୍ଲାଇଡରେ ଖେଳୁଛନ୍ତି। ଯଦି ଗୋଟିଏ ପିଲା ସ୍ଲାଇଡରରେ ଖସି ତଳକୁ ଆସିଯାଉଛି ତାହେଲେ ଏଠାରେ ଜଣେ ବ୍ୟକ୍ତି ଠିଆ ହୋଇଛନ୍ତି, ସେ ତାକୁ ଉଠାଇ ପୁଣି ଉପରେ ଛାଡ଼ି ଦେଉଛନ୍ତି ଏବଂ ସେ ପୁଣି ଖସିକି ଚାଲି ଆସୁଛି। ଏହିପରି ଏ ପ୍ରକ୍ରିୟାଟି ଚାଲିଛି। ତେଣୁକରି ଏ ପିଲାଗୁଡ଼ିକ ବାରମ୍ବାର ଗତିଶୀଳ ହେଉଛନ୍ତି, ଉପରକୁ ଯାଉଛନ୍ତି, ସ୍ଲାଇଡରରେ ଖସି ତଳକୁ ଆସୁଛନ୍ତି, ପୁଣି ଏ ବ୍ୟକ୍ତି ଜଣକ ତାଙ୍କୁ ଉଠାଇ ଉପରେ ରଖିଦେଉଛି, ସେମାନେ ସ୍ଲାଇଡରରେ ଖସି ତଳକୁ ଆସିଯାଉଛନ୍ତି। ତେଣୁ ଆମେ କହିପାରିବା ଯେପରିକି ଏଠାରେ ଏକ ପିଲାମାନଙ୍କର ଏକ ସ୍ରୋତ ଅଛି। ଏହି ଚିତ୍ରଟିକୁ ମନରେ ରଖି ଆମେ ଦେଖିବା ଯେ ଆମେ କିପରି ବିଦ୍ୟୁତ୍ ଚାର୍ଜର ପ୍ରବାହ ଏଥିରେ କରିପାରିବା। ମାନେ ବିଦ୍ୟୁତ୍ ଚାର୍ଜର ପ୍ରବାହ ହେଲେ କ'ଣ ଆସିବ? ବିଦ୍ୟୁତ୍ ସ୍ରୋତ। ଯଦି ତୁମେ ଏ ପିଲାମାନଙ୍କୁ ଦେଖିବ ଏବଂ ଭାବିବ ତାହେଲେ କହିଲ ଦେଖି ପିଲାମାନଙ୍କୁ ଉପରୁ ତଳକୁ ଏ ସ୍ଲାଇଡରରେ କିଏ ଆଣୁଛି ବା ସେମାନେ କିପରି ଆସୁଛନ୍ତି? ତୁମେମାନେ କହିବ ଯେ ମାଧ୍ୟାକର୍ଷଣ ବଳ ଦ୍ୱାରା ସେମାନେ ଉପର ତଳକୁ ଆସୁଛନ୍ତି। ଯେହେତୁ ସେମାନଙ୍କ ଉପରେ ମାଧ୍ୟାକର୍ଷଣ ବଳ ପଡ଼ୁଛି ତେଣୁକରି ସେମାନେ ସ୍ଲାଇଡର ଉପରେ ଯେତେବେଳେ ଅଛନ୍ତି ସେଠାରୁ ଖସି ତଳକୁ ପଳେଇ ଆସୁଛନ୍ତି। ସେହିପରି ଭାବରେ ଏହି ତାରରେ ସବୁଆଡ଼େ ଚାର୍ଜ ଅଛନ୍ତି। କାହିଁକିନା ଆମେ ଜାଣିଛନ୍ତି ତାର ଗୁଡ଼ିକ କ'ଣ ଧାତୁରେ ବନିଛି ଏବଂ ଧାତୁର ସବୁଆଡ଼େ କ'ଣ ଥାଏ? ବହୁତ ଗୁଡ଼ିଏ ଇଲେକ୍ଟ୍ରନ୍ ଥାନ୍ତି ଯେଉଁଗୁଡ଼ିକ ହେଉଛନ୍ତି ବିଯୁକ୍ତ ଚାର୍ଜ କଣିକା ଏବଂ ଏ ଇଲେକ୍ଟ୍ରନ୍ ଗୁଡ଼ିକ ଏହି ଧାତବ ତାର ମଧ୍ୟରେ ଫ୍ରିରେ ଗତି କରିପାରନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେମାନେ ଗତିଶୀଳ ଅବସ୍ଥାରେ ନାହାନ୍ତି, ସେମାନେ ସ୍ଥିରାବସ୍ଥାରେ ଅଛନ୍ତି। ତ ଆମକୁ ଯଦି ବିଦ୍ୟୁତ୍ ସ୍ରୋତ ପ୍ରବାହ କରିବାର ଅଛି ତାହେଲେ ଆମକୁ କ'ଣ ଗତିଶୀଳ ଅବସ୍ଥାକୁ ଆଣିବାକୁ ପଡ଼ିବ। ମାନେ ଆମକୁ ତାଙ୍କ ଉପରେ ଏକ ବଳ ପ୍ରୟୋଗ କରିବାକୁ ପଡ଼ିବ ତାକି ସେମାନେ ଗତିଶୀଳ ଅବସ୍ଥାକୁ ଆସିବାକୁ ଆସିବେ ବା ତାଙ୍କୁ ଆମେ ଠେଲିବାକୁ ପଡ଼ିବ ତାକି ସେମାନେ ଗତିଶୀଳ ଅବସ୍ଥାକୁ ଆସିବେ। ଯେପରିକି ଏଠାରେ ପିଲାମାନଙ୍କ ଉପରୁ ତଳକୁ ଆଣିବା ପାଇଁ ମାଧ୍ୟାକର୍ଷଣ ବଳ ପଡ଼ୁଛି, ସେହିପରି ଆମକୁ ଏଠାରେ ଏକ ବୈଦ୍ୟୁତିକ ବଳ ଦରକାର ଯିଏକି ଇଲେକ୍ଟ୍ରନ୍ ଗୁଡ଼ିକୁ ଠେଲିବ ବା ଇଲେକ୍ଟ୍ରନ୍ ଗୁଡ଼ିକ ଉପରେ ଏକ ବଳ ପକାଇବ। ଏବଂ ଏହି ବୈଦ୍ୟୁତିକ ବଳ କିଏ ଦେଇଥାଏ? ବୈଦ୍ୟୁତିକ ବଳ ଦେଇଥାଏ ବ୍ୟାଟେରୀ। ବ୍ୟାଟେରୀ ମଝିରେ ମଧ୍ୟ ବା ବ୍ୟାଟେରୀ ଭିତରେ ମଧ୍ୟ ଚାର୍ଜ ଅଛି। କିନ୍ତୁ ଏଠାରେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ବା ମୁଖ୍ୟ କଥା ହେଉଛି ଯେ ବ୍ୟାଟେରୀର ଏକ ସାଇଡ୍ ହେଉଛି ପଜିଟିଭ୍, ଏକ ପ୍ରାନ୍ତ ହେଉଛି ପଜିଟିଭ୍ ଏବଂ ଅନ୍ୟ ପ୍ରାନ୍ତଟି ହେଉଛି ନେଗେଟିଭ୍। ମାନେ ଏକ ପ୍ରାନ୍ତ ହେଉଛି ଯୁକ୍ତ, ଅନ୍ୟ ପ୍ରାନ୍ତଟି ହେଉଛି ବିଯୁକ୍ତ। ଏବଂ ଏହି ବ୍ୟାଟେରୀ ଇଲେକ୍ଟ୍ରନ୍ ଉପରେ ଫୋର୍ସ ପକାଏ ଏବଂ ସେଗୁଡ଼ିକୁ ଠେଲେ ଯାହାଦ୍ୱାରା କି ଇଲେକ୍ଟ୍ରନ୍ ଗୁଡ଼ିକ ଗତିଶୀଳ ଅବସ୍ଥାକୁ ଆସିଥାନ୍ତି। ତେବେ ଆମ ସୁବିଧା ପାଇଁ ଆମେ ମାନିନେବା ଯେ ଏଗୁଡ଼ିକ ଇଲେକ୍ଟ୍ରନ୍ ନୁହନ୍ତି, ଏଗୁଡ଼ିକ ହେଉଛନ୍ତି ଯେକୌଣସି ଏକ ପଜିଟିଭ୍ ବା ଯୁକ୍ତ ଚାର୍ଜ। ତେବେ ଆମେ ଏହାକୁ ପଜିଟିଭ୍ ଚାର୍ଜ ବୋଲି ବା ଯୁକ୍ତ ଚାର୍ଜ ବୋଲି କାହିଁକି ନେଉଛନ୍ତି? ଏହାର ଏକମାତ୍ର କାରଣ ହେଉଛି ଯେ ଆମେ ଜାଣିଛନ୍ତି ପଜିଟିଭ୍ ଚାର୍ଜ ବା ଯୁକ୍ତ ଚାର୍ଜ ଯେଉଁ ଦିଗରେ ପ୍ରବାହିତ ହୁଏ କରେଣ୍ଟ ବା ବିଦ୍ୟୁତ୍ ସ୍ରୋତ ସେହି ଦିଗରେ ପ୍ରବାହିତ ହୁଏ। ତେଣୁକରି ଆମେ ଏହାକୁ ଯୁକ୍ତ ଚାର୍ଜ ବୋଲି ଧରି ନେଉଛନ୍ତି। ଯଦି ଆମେ ଇଲେକ୍ଟ୍ରନ୍ ନେଇ ଏହାକୁ ତର୍ଜମା କରିବା ତାହେଲେ ଏଠାରେ ଆମକୁ ଟିକେ ଅସୁବିଧା ହୋଇପାରେ। ତେଣୁକରି ଆମେ ଏମାନଙ୍କୁ କ'ଣ ମାନିନେଲେ? ପଜିଟିଭ୍ ଚାର୍ଜ ବା ଯୁକ୍ତ ଚାର୍ଜ ବୋଲି ମାନିନେଲେ। ଯଦି ଆମେ ଏହାକୁ ଯୁକ୍ତ ଚାର୍ଜ ବୋଲି ମାନିନେବା ତାହେଲେ ବ୍ୟାଟେରୀର ଯୁକ୍ତ ପ୍ରାନ୍ତଟି ଏହି ଯୁକ୍ତ ଚାର୍ଜ ଗୁଡ଼ିକୁ ଠେଲିବ, ତାଠାରୁ ଦୂରକୁ ଠେଲିବ ଏବଂ ବିଯୁକ୍ତ ପ୍ରାନ୍ତଟି ଏହି ଯୁକ୍ତ ଚାର୍ଜ ଗୁଡ଼ିକୁ ତା ନିଜ ଆଡ଼କୁ ଟାଣିବ, ଯାହାଫଳରେ କି ଆମେ ଏଠାରେ ଏକ ବିଦ୍ୟୁତ୍ ସ୍ରୋତ ପାଇବା ଯାହାକି ଏହି ଦିଗରେ ରହିବ। ଏହି ଦିଗରେ ଯୁକ୍ତ ଚାର୍ଜ ଇଆଡ଼େ ଯାଉଛନ୍ତି, ତେଣୁକରି ବିଦ୍ୟୁତ୍ ସ୍ରୋତ ଏହି ଦିଗରେ, ଏଠାରେ ଆରୋ ମାର୍କ ଦେଖାଯାଇଛି ବା ତୀର ଚିହ୍ନ ଦେଖାଯାଇଛି, ଏହି ଦିଗରେ ଏକ ବିଦ୍ୟୁତ୍ ସ୍ରୋତ ରହିବ। ଯେପରିକି ଯଦି ମୁଁ ଚାହୁଁଛି ପିଲାମାନେ ଏଠାରେ କଣ୍ଟିନ୍ୟୁଅସ୍ ଗତିଶୀଳ ଅବସ୍ଥାରେ ରୁହନ୍ତୁ ତାହେଲେ କିଏ ଜଣେ ସେମାନଙ୍କୁ ଏଠୁ ତଳୁ ଉଠାଇ ପୁଣି ଏ ସ୍ଲାଇଡର ଉପରେ ରଖିବା ଦରକାର। ସେହିପରି ମୁଁ ଯଦି ଚାହୁଁଛି ଯେ ପଜିଟିଭ୍ ଚାର୍ଜ କଣିକା ଗୁଡ଼ିକ କଣ୍ଟିନ୍ୟୁଅସ୍ଲି ଗତିଶୀଳ ଅବସ୍ଥାରେ ରୁହନ୍ତୁ ତାହେଲେ ତାଙ୍କୁ କିଏ ଜଣେ ବୈଦ୍ୟୁତିକ ବଳ ଦେବା ଦରକାର କଣ୍ଟିନ୍ୟୁଅସ୍ଲି। ତେବେ ଏହି କାମଟି କିଏ କରିଥାଏ? ଏହି କାମଟି ବ୍ୟାଟେରୀ ଭିତରେ ଥିବା ରାସାୟନିକ ପଦାର୍ଥ କରିଥାନ୍ତି। ବ୍ୟାଟେରୀ ଭିତରେ ଏକ ରାସାୟନିକ ପ୍ରତିକ୍ରିୟା ହେଉଥାଏ ଏବଂ ସେହି ରାସାୟନିକ ପ୍ରତିକ୍ରିୟା ଯୋଗୁଁ ଏକ ବୈଦ୍ୟୁତିକ ବଳ ଆସେ
ଏବଂ ସେଇ ବୈଦ୍ୟୁତିକ ବଳ ଦ୍ୱାରା ବ୍ୟାଟେରୀ ଏଇ ଚାର୍ଜ ଗୁଡ଼ିକୁ ଠେଲି ଚାଲିଥାଏ ଏବଂ ଯାହାଦ୍ୱାରା କି ଆମକୁ ଏକ କଣ୍ଟିନ୍ୟୁଅସ୍ ବିଦ୍ୟୁତ ସ୍ରୋତ ମିଳିଥାଏ ବା ନିରବିଚ୍ଛିନ୍ନ ବିଦ୍ୟୁତ ସ୍ରୋତ ମିଳିଥାଏ। এই ଚାର୍ଜ ଗୁଡ଼ିକ କେମିତି ମୁଭ୍ କରୁଥିବେ ଦେଖ, ଏହିପରି ଭାବରେ ଚାର୍ଜ ଗୁଡ଼ିକ ମୁଭ୍ କରୁଥିବେ ଏହିପରି ଭାବରେ। ଏହା ଏକ ଛୋଟ ଆନିମେସନରେ ମୁଁ ତୁମମାନଙ୍କୁ ଦେଖାଇଦେଲି। ଚାର୍ଜ ଗୁଡ଼ିକ ଆଗକୁ ଆଗକୁ ଯାଉଥିବେ। ତେବେ ବର୍ତ୍ତମାନ ବିଦ୍ୟୁତ ବିଭବ ବା ଭୋଲ୍ଟେଜକୁ ବୁଝିବା ପାଇଁ ଏଇ ପିଲାମାନଙ୍କ ପାଖକୁ ଆସିଯାଅ। ଯେତେବେଳେ ପିଲାମାନେ ଉପରୁ ତଳକୁ ଆସୁଛନ୍ତି ତାଙ୍କର ଗତି ବଢ଼ୁଥିବ, ତେଣୁକରି ଆମେ କହିପାରିବା ଯେ ସେମାନଙ୍କର ଗତିଜ ଶକ୍ତିରେ ବୃଦ୍ଧି ଘଟୁଛି, ତେଣୁକରି ସେମାନଙ୍କର ଗତି ବଢ଼ୁଥିବ। କିନ୍ତୁ ଯଦି ଏଇ ସ୍ଲାଇଡରଟି ସ୍ମୁଥ ନ ହୋଇ ରଫ୍ ହୋଇଥିବ ବା ଆବଡ଼ା ଖାବଡ଼ା ହୋଇଥିବ, ତାହେଲେ ପିଲାମାନଙ୍କର ଗତି ପାଇଁ ଏଠାରେ ଏକ ଘର୍ଷଣ ରହିବ। ପିଲାମାନେ ଯେଉଁ ସ୍ଲାଇଡରରେ ଗତି କରୁଛନ୍ତି, ପିଲାମାନଙ୍କର ଏବଂ ସ୍ଲାଇଡର ଭିତରେ ଏକ ଘର୍ଷଣ ରହିବ। এই ଘର୍ଷଣ ଯୋଗୁଁ ସେଠାରେ ତାପ ଜନ୍ମ ନେବ ବା ତାପଜ ଶକ୍ତି ଆସିବ। ତେଣୁକରି ପିଲାମାନେ ଯେତେବେଳେ ସ୍ଲାଇଡରରେ ଗତି କରିବେ ବହୁତ ଗୁଡ଼ିଏ ତାପ ଏଠାରେ ଜନ୍ମ ନେବ ବା କିଛି ଗୋଟାଏ ଶକ୍ତି ଏଠାରେ ତାପ ଶକ୍ତିକୁ ରୂପାନ୍ତରିତ ହୋଇଯାଉଛି। ତେବେ ବର୍ତ୍ତମାନ ପ୍ରଶ୍ନ ଆସିଲା, ଏଇ ଯେହେତୁ ତାପ ହେଉଛି ଏକ ଶକ୍ତି, ତେଣୁକରି ଏ ଶକ୍ତି ଆସିଲା କେଉଁଠୁ? ଏବଂ ହୁଏତ ତୁମେମାନେ ଏହାର ଉତ୍ତର ଜାଣିଥିବ। ଏହି ଶକ୍ତି ଏ ପିଲାମାନଙ୍କ ପାଖରେ ସଞ୍ଚିତ ଅବସ୍ଥାରେ ଅଛି। ତେବେ ତାହା ଆସିଲା କେଉଁଠୁ? ଯେତେବେଳେ ଏ ବ୍ୟକ୍ତି ଜଣକ ପିଲାଟିକୁ ଏଠାରୁ ଉଠାଇ ଏଠାରେ ରଖିଦେଲେ, ତାଙ୍କର ପିଲାଟି ପାଖରେ କ'ଣ ଆସିଗଲା? ସ୍ଥିତିଜ ଶକ୍ତି ଆସିଗଲା ଏବଂ ଯେତେବେଳେ ସେମାନେ ତଳକୁ ତଳକୁ ଗତି କଲେ, ତେବେ ଏହି ସ୍ଥିତିଜ ଶକ୍ତିଟି ତାପଜ ଶକ୍ତିରେ ରୂପାନ୍ତରିତ ହୋଇଯାଉଛି। ତେଣୁକରି ଆମେ କହିପାରିବା ଏଇ ଯେଉଁ ଉପର ପଏଣ୍ଟଟି ବା ଏହି ସ୍ଥାନରେ ଯେଉଁ ପିଲାମାନେ ଅଛନ୍ତି ତାଙ୍କର ସ୍ଥିତିଜ ଶକ୍ତି ଅଧିକ ଅଛି, ସେହିପରି ଏଇ ତଳ ଭାଗରେ ଯେଉଁ ପିଲାମାନେ ଅଛି ତାଙ୍କ ପାଖରେ ସ୍ଥିତିଜ ଶକ୍ତି କମ୍ ଅଛି। ଯେତେବେଳେ ସେମାନେ ଉପରୁ ତଳକୁ ଆସୁଛନ୍ତି ସେମାନେ ସ୍ଥିତିଜ ଶକ୍ତି ହରାଉଛନ୍ତି ଏବଂ ତାହା ତାପଜ ଶକ୍ତିକୁ ରୂପାନ୍ତରିତ ହୋଇଯାଇଛି। ତେବେ ପିଲାମାନେ ଯେତେବେଳେ ପୁଣି ଉପରକୁ ପଳେଇଲେ ତାଙ୍କ ସ୍ଥିତି ଶକ୍ତି ପୁନର୍ବାର ବଢ଼ିଗଲା। ତେବେ ତୁ ପଚାରିପାର ପିଲାମାନଙ୍କ ସ୍ଥିତି ଶକ୍ତି ବଢ଼ିବା ପାଇଁ କିଏ କାମ କଲା? ଏଇ ଯେଉଁ ବ୍ୟକ୍ତି ଜଣକ ପିଲାଙ୍କୁ ତଳୁ ନେଇ ଉପରେ ଛାଡ଼ୁଛନ୍ତି, ସିଏ ଏଥିପାଇଁ କାମ କରିଛନ୍ତି। ସିଏ କାମ କରିଥିବାରୁ ସେହି କାମ ଦ୍ୱାରା ଏଇ ପିଲାମାନଙ୍କ ପାଖରେ ସ୍ଥିତିଜ ଶକ୍ତି ଆସିଛି। ସେହିପରି ଭାବରେ ଯେତେବେଳେ ଏଇ ବଲ୍ବରେ ଏ ଚାର୍ଜ ଗୁଡ଼ିକ ପ୍ରବାହ ହେଉଛି, ଏ ବଲ୍ବରେ ମଧ୍ୟ ତାପ ଉତ୍ପନ୍ନ ହେଉଛି। ତେବେ ପୁନର୍ବାର ଆମେ ପଚାରିବା ଏ ତାପ ଆସିଲା କେଉଁଠୁ? ଆମେ କହିପାରିବା ଯେ ଏଠାରେ ଯେଉଁ ଚାର୍ଜ ଅଛନ୍ତି ତାଙ୍କ ପାଖରେ ଆଗରୁ କିଛି ଶକ୍ତି ଅଛି, ସଞ୍ଚିତ ଶକ୍ତି ଅଛି ଏବଂ ଯେତେବେଳେ ସେମାନେ ଏଇ ବଲ୍ବ ଦେଇ ଗତି କଲେ ସେମାନେ ସେ ସଞ୍ଚିତ ଶକ୍ତିକୁ ହରାଇଲେ ଏବଂ ତାହା ତାପ ଶକ୍ତିରେ ରୂପାନ୍ତରିତ ହୋଇଗଲା। ତେଣୁକରି ଆମେ କହିପାରିବା ଏଠାରେ ଯେଉଁ ଚାର୍ଜ ଗୁଡ଼ିକ କଣିକା ଗୁଡ଼ିକ ଅଛନ୍ତି ତାଙ୍କ ପାଖରେ ଅଧିକ ସ୍ଥିତିଜ ଶକ୍ତି ଅଛି ଏବଂ ବଲ୍ବରେ ପାସ୍ କରିକି ଆସିଲା ପରେ ଏଠାରେ ଯେଉଁ ଚାର୍ଜ ଆସିଲେ ତାଙ୍କ ପାଖରେ କମ୍ ସ୍ଥିତିଜ ଶକ୍ତି ଅଛି। ତେବେ ଏହି ଦୁଇଟି ପରିସ୍ଥିତି ମଧ୍ୟରେ କ'ଣ ଫରକ ରହିଛି? ଫରକ ଏହା ରହିଛି ଯେ ଏହା କ'ଣ ପାଇଁ ଘଟୁଛି? ଏଠାରେ ଯେଉଁ ତାପ ଉତ୍ପନ୍ନ ହେଉଛି ଏହା କ'ଣ ପାଇଁ ହେଉଛି? ଏହା ମାଧ୍ୟାକର୍ଷଣ ବଳ ପାଇଁ ଘଟୁଛି। ତେବେ ଏହି ଦୁଇଟି ପରିସ୍ଥିତି ମଧ୍ୟରେ କ'ଣ ତଫାତ୍ ରହିଛି? ଆମେ କହିପାରନ୍ତି ଏଠାରେ ଯାହା ଘଟୁଛି ତାହା ମାଧ୍ୟାକର୍ଷଣ ଶକ୍ତି ପାଇଁ ଘଟୁଛି ଏବଂ ଏଠାରେ ଯାହା ଘଟୁଛି ବୈଦ୍ୟୁତିକ ବଳ ପାଇଁ ଘଟୁଛି। ଆଉ ଏକ ତଫାତ୍ ମଧ୍ୟ ରହିଛି ଯେ ଏଠାରେ ଯେତେବେଳେ ପିଲାମାନେ ତଳକୁ ଆସୁଛନ୍ତି ଆମେ କହୁଛନ୍ତି ସେମାନଙ୍କର ସ୍ଥିତିଜ ଶକ୍ତି କମି କମି ଯାଉଛି ଏବଂ ଯାହାଦ୍ୱାରା ତାହା ତାପଜ ଶକ୍ତିକୁ ରୂପାନ୍ତରିତ ହେଉଛି ଏବଂ ତାପ ଉତ୍ପନ୍ନ ହେଉଛି। କିନ୍ତୁ ଏଠାରେ ଆମେ ଭାବିବା ଯେ ଏଠାରେ ଅଧିକ ତାପ ଉତ୍ପନ୍ନ ହେଉନାହିଁ। ମାନେ ତୁମେମାନେ ଜାଣିଛ ଯେ ଦୈନନ୍ଦିନ ଜୀବନରେ ତାରରେ ତାପ ଉତ୍ପନ୍ନ ହୁଏ, କିନ୍ତୁ ସେମାନେ ବଲ୍ବ ଯେତିକି ଗରମ ହୁଏ ସେତେ ଗରମ ହୁଅନ୍ତି ନାହିଁ। ତେଣୁକରି ଜିନିଷକୁ ସହଜ ରଖିବା ପାଇଁ ଆମେ ଧରିନେବା ଯେ ତାରରେ କୌଣସି ବି ତାପ ଉତ୍ପନ୍ନ ହେଉନାହିଁ। ତା ଅର୍ଥ ଯେ ଚାର୍ଜ ଗୁଡ଼ିକ ଏହି ପଏଣ୍ଟ ପର୍ଯ୍ୟନ୍ତ କୌଣସି ଶକ୍ତି ହରାଉ ନାହାନ୍ତି, ତାଙ୍କ ସ୍ଥିତିଜ ଶକ୍ତିରେ କିଛି ପରିବର୍ତ୍ତନ ଆସୁନାହିଁ, କାହିଁକି ନା ଏହି ସ୍ଥାନରେ କୌଣସି ତାପ ଉତ୍ପନ୍ନ ହେଉନାହିଁ ଆମମାନେ ଏବେ କହିଲେ। ଏବଂ ଏହିଠାରେ ଯେତେବେଳେ ବଲ୍ବ ଦେଇ ସେମାନେ ପାସ୍ କଲେ ସେଇଟାରେ ସେମାନେ ତାଙ୍କର ସମସ୍ତ ସ୍ଥିତିଜ ଶକ୍ତି ହରାଇ ଦେଲେ ଏବଂ ସେହା କେଉଁଠି କନଭର୍ଟ ହେଇଗଲା? ତାପଜ ଶକ୍ତିକୁ କନଭର୍ଟ ହେଇଗଲା। ତେଣୁକରି ଆମେ କହିପାରିବା ଯେ ଏଇ ତାରର ଏହି ପୋର୍ସନରେ ବା ଏହି ଭାଗରେ ଚାର୍ଜ ଗୁଡ଼ିକର ସ୍ଥିତିଜ ଶକ୍ତି ଅଧିକ ଅଛି। ତେଣୁକରି ଆମେ କହିବା ଯେ ଏଠାରେ ବିଦ୍ୟୁତ ବିଭବ ଅଧିକ ଅଛି।
ସେହିପରି ଏହି ଭାଗରେ ଯେଉଁ ଚାର୍ଜ ଅଛନ୍ତି ସେମାନେ ସମସ୍ତ ସ୍ଥିତୀୟ ଶକ୍ତି ହରାଇ ସାରିଛନ୍ତି ଏବଂ ଏହି ସ୍ଥାନରେ ଯେତେ ବି ଚାର୍ଜ ଅଛନ୍ତି ସମସ୍ତଙ୍କର ସ୍ଥିତୀୟ ଶକ୍ତି ସମାନ ଅଛି ଏବଂ ଯେହେତୁ ବଲ୍ବରେ ପାସ୍ କରିକି ଆସିଲା ପରେ ଚାର୍ଜ ଗୁଡ଼ିକ ତାଙ୍କ ସ୍ଥିତୀୟ ଶକ୍ତି ହରାଇ ସାରିଛନ୍ତି ତେଣୁ ଆମେ କହିବା ଯେ ଏହି ସ୍ଥାନରେ ଯେଉଁ ଚାର୍ଜ ଅଛନ୍ତି ସେମାନଙ୍କର ସ୍ଥିତୀୟ ଶକ୍ତି କମ୍ ଅଛି ତେଣୁ ଆମେ ଏହା କହିବା କମ୍ ବିଦ୍ୟୁତ୍ ବିଭବ। এই ଚାର୍ଜଗୁଡା ଏଇ ଜାଗାରେ କ'ଣ କହିବା ଆମେ ଏହି ସ୍ଥାନକୁ ଆମେ କହିବା କମ୍ ବିଦ୍ୟୁତ୍ ବିଭବ ଏବଂ ବର୍ତ୍ତମାନ ଯେତେବେଳେ ଏହି ଚାର୍ଜ ଗୁଡ଼ିକୁ ବ୍ୟାଟେରୀ ତାର ନେଗେଟିଭ୍ ପ୍ରାନ୍ତରୁ ପଜିଟିଭ୍ ପ୍ରାନ୍ତକୁ ନେଉଛି ସେମାନେ ପୁଣି ସ୍ଥିତୀୟ ଶକ୍ତି ଗେନ୍ କରୁଛନ୍ତି ମାନେ ତାଙ୍କ ସ୍ଥିତୀୟ ଶକ୍ତିରେ ବୃଦ୍ଧି ଘଟୁଛି। ଆମେ କହିସାରିଛନ୍ତି ଯେ ଶକ୍ତି କେଉଁଠୁ ଆସିଲା ବ୍ୟାଟେରୀ ମଧ୍ୟରେ ହେଉଥିବା ରାସାୟନିକ ପ୍ରତିକ୍ରିୟାରୁ ଆସିଲା ଯେପରିକି ଏଠାରେ ଶକ୍ତି କେଉଁଠୁ ଆସିଥିଲା ଏଇ ଲୋକଟିରୁ ଆସିଥିଲା ସେଇପଟେ ଏଠାରେ ଶକ୍ତି କେଉଁଠୁ ଆସିଲା ଏ ବ୍ୟାଟେରୀ ମଧ୍ୟରେ ହେଉଥିବା ରାସାୟନିକ ପ୍ରତିକ୍ରିୟାରୁ। ତେଣୁକରି ଭୋଲ୍ଟେଜ ବା ବିଦ୍ୟୁତ୍ ବିଭବାନ୍ତର ହେଉଛି এই ଚାର୍ଜ ମାନଙ୍କ ମଧ୍ୟରେ ଥିବା ସ୍ଥିତିଜ ଶକ୍ତିର ପାର୍ଥକ୍ୟ। ଏହା ଆମକୁ ଚାର୍ଜ ମାନଙ୍କ ମଧ୍ୟରେ ଥିବା ସ୍ଥିତୀୟ ଶକ୍ତିର ପାର୍ଥକ୍ୟକୁ ଦର୍ଶାଇଥାଏ। ତେଣୁକରି ଆମେ ଭୋଲ୍ଟେଜକୁ ବିଦ୍ୟୁତ୍ ବିଭବାନ୍ତର କହିପାରିବା। ଚାଲନ୍ତୁ ଏକ ଉଦାହରଣ ନେବା। ଯଦି ଆମେ କହିବା ଯେ ଏ ବ୍ୟାଟେରୀର ଦୁଇ ପ୍ରାନ୍ତ ମଧ୍ୟରେ ବିଦ୍ୟୁତ୍ ବିଭବାନ୍ତର ହେଉଛି 1.5 ଭୋଲ୍ଟ କେତେ 1.5 ଭୋଲ୍ଟ এই ଦୁଇ ପ୍ରାନ୍ତ ମଧ୍ୟରେ ବିଦ୍ୟୁତ୍ ବିଭବାନ୍ତର ହେଉଛି କେତେ 1.5 ଭୋଲ୍ଟ ତାହେଲେ ତା ମାନେ ହେଉଛି ଯେ এই ବ୍ୟାଟେରୀର ଦୁଇ ପ୍ରାନ୍ତ ଭିତରେ ଶକ୍ତିର ପାର୍ଥକ୍ୟ ରହିଛି। କେଉଁ ଶକ୍ତି ସ୍ଥିତୀୟ ଶକ୍ତି ଏବଂ ଯାହାକି ଆମେ କହିପାରିବା 1.5 ଭୋଲ୍ଟ = 1.5 ଜୁଲ୍ ପର୍ କୁଲମ୍। ଏଠାରେ 1.5 ଜୁଲ୍ ପର୍ କୁଲମ୍ ମାନେ ହେଉଛି ଯଦି 1 କୁଲମ୍ ଚାର୍ଜ ବ୍ୟାଟେରୀର ନେଗେଟିଭ୍ ପ୍ରାନ୍ତରୁ ପଜିଟିଭ୍ ପ୍ରାନ୍ତକୁ ଯାଉଛି ତାହେଲେ ତାର ସ୍ଥିତିଜ ଶକ୍ତିରେ 1.5 ଜୁଲ୍ର ବୃଦ୍ଧି ଘଟୁଛି। ସେହିପରି ଯେତେବେଳେ 1 କୁଲମ୍ ଚାର୍ଜ ବଲ୍ବର ଏହି ପ୍ରାନ୍ତକୁ ଆସୁଛି ତାହା 1.5 ତା ଦିହରେ 1.5 ଜୁଲ୍ର ସ୍ଥିତୀୟ ଶକ୍ତିର ହ୍ରାସ ଘଟୁଛି ମାନେ ଏଠାରେ ସ୍ଥିତୀୟ ଶକ୍ତି ଲୁଜ୍ କରୁଛି ଏବଂ ସେ ଶକ୍ତି କେଉଁଠିକୁ ରୂପାନ୍ତରିତ ହୋଇଯାଇଛି ତାପଜ ଶକ୍ତିକୁ। ତେଣୁକରି ଭୋଲ୍ଟେଜ ବା ବିଦ୍ୟୁତ୍ ବିଭବାନ୍ତର କେବଳ କହିଥାଏ 1 କୁଲମ୍ର ସ୍ଥିତୀୟ ଶକ୍ତି କେତେ ବଢ଼ିଥାଏ ବା କେତେ କମିଥାଏ। ଯଦି এই ବ୍ୟାଟେରୀଟି 9 ଭୋଲ୍ଟର ବ୍ୟାଟେରୀ ହୋଇଥାନ୍ତା ତାହେଲେ ପ୍ରତି କୁଲମ୍ 9 ଜୁଲ୍ର ସ୍ଥିତୀୟ ଶକ୍ତି ଗେନ୍ କରିଥାନ୍ତେ 9 ଜୁଲ୍ ସ୍ଥିତୀୟ ଶକ୍ତିରେ ବୃଦ୍ଧି ଘଟିଥାନ୍ତା। ସେହିପରି ଏଠାରେ କ'ଣ ହୋଇଥାନ୍ତା ଯେ 9 ଜୁଲ୍ ସ୍ଥିତୀୟ ଶକ୍ତି ହ୍ରାସ ପାଇଥାନ୍ତା ତେଣୁକରି ଏଠାରେ ଅଧିକ ସ୍ଥାପଜ ଶକ୍ତି ଉତ୍ପନ୍ନ ହୋଇଥାନ୍ତା। ବର୍ତ୍ତମାନ ଭାବିନିଅ ଯଦି 2 କୁଲମ୍ ଚାର୍ଜ ଏଇଠାରୁ ଏଇଠାକୁ ଆସିବ 2 କୁଲମ୍ ଚାର୍ଜ ବଲ୍ବର ଏପଟ ସାଇଡ୍ରୁ ଏପଟ ସାଇଡ୍କୁ ଆସିବ ତାହେଲେ ସେ କେତେ ସ୍ଥିତୀୟ ଶକ୍ତି ଲୁଜ୍ କରିବା ତାର ସ୍ଥିତୀୟ ଶକ୍ତିରେ କେତେ ହ୍ରାସ ଘଟିବ 1.5 × 2 ଯାହାକି ହେଉଛି 3 ଜୁଲ୍। ସେହିପରି ଯଦି 10 କୁଲମ୍ ଚାର୍ଜ ଏପଟରୁ ଏପଟକୁ ଆସିବ ତାହେଲେ ତାହାର ସ୍ଥିତୀୟ ଶକ୍ତିରେ 1.5 × 10 15 ଜୁଲ୍ର ହ୍ରାସ ଘଟିବ। ତେଣୁକରି ଯଦି ଆମେ ଭୋଲ୍ଟେଜ ବା ବିଦ୍ୟୁତ୍ ବିଭବାନ୍ତର ଜାଣିଛନ୍ତି ତାହେଲେ ଆମେ କହିପାରିବା ଯେ ଚାର୍ଜର ସ୍ଥିତୀୟ ଶକ୍ତିରେ କେତେ ବୃଦ୍ଧି ବା କେତେ ହ୍ରାସ ଘଟିବ ଯେତେବେଳେ ସେ ଗୋଟିଏ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ଯିବ। ତେବେ ବର୍ତ୍ତମାନ ଯଦି ଆମେ ତାରରେ ଏଇ ଦୁଇଟି ପଏଣ୍ଟ ନେବା ତାରରେ ଏଇ ଯେଉଁଟି ଧଳା ଡଟ୍ ଯେଉଁ ଦେଖାଯାଇଛି ଧଳା ବିନ୍ଦୁ ଯେଉଁଠି ଦେଖାଯାଇଛି ତାକୁ ନେବା ତେବେ ତାଙ୍କ ମଧ୍ୟରେ ବିଦ୍ୟୁତ୍ ବିଭବାନ୍ତର ହେଉଛି 0। କାହିଁକି ଭିଡ଼ିଓଟିକୁ ପଜ୍ କରନ୍ତୁ ଏବଂ ଏହା ବିଷୟରେ ଭାବନ୍ତୁ। ଚାଲନ୍ତୁ ଏହାର ଉତ୍ତର ମୁଁ ତୁମମାନଙ୍କୁ କହିଦେଉଛି। କାହିଁକି ନା ଆମେମାନେ ଧରି ନେଇଥିଲେ ବା ଆଜ୍ୟୁମ୍ କରିଥିଲେ ଯେତେବେଳେ ତାରରେ ଚାର୍ଜ ଗୁଡ଼ିକ ଯାଉଛନ୍ତି ତାଙ୍କର ସ୍ଥିତୀୟ ଶକ୍ତିରେ କୌଣସି ପରିବର୍ତ୍ତନ ହେଉନାହିଁ। ତେଣୁକରି ଏହି ଦୁଇଟି ପଏଣ୍ଟ ମଧ୍ୟରେ ପୋଟେନ୍ସିଆଲ ଡିଫରେନ୍ସ ବା ବିଦ୍ୟୁତ୍ ବିଭବାନ୍ତର ହେଉଛି 0। ସେହିପରି ଯଦି ଏହି ତାରରେ ମଧ୍ୟ ଦୁଇଟି ପଏଣ୍ଟ ତୁମେ ନେବ ତାହେଲେ ମଧ୍ୟ ସେ ଦୁଇଟି ପଏଣ୍ଟ ମଧ୍ୟରେ ବିଦ୍ୟୁତ୍ ବିଭବାନ୍ତର କେତେ ଆସିବ 0। ତାହେଲେ ବିଦ୍ୟୁତ୍ ବିଭବାନ୍ତର କେଉଁ ଦୁଇଟି ପଏଣ୍ଟ ମଧ୍ୟରେ ଅଛି ଏହି ପଏଣ୍ଟ ଏବଂ ଏହି ପଏଣ୍ଟ ବିଦ୍ୟୁତ୍ ବିଭବାନ୍ତର ଏହି ଦୁଇଟି ବଲ୍ବର ଏପଟ ପଏଣ୍ଟ ଏବଂ ବଲ୍ବର ଏପଟ ପଏଣ୍ଟ ମଧ୍ୟରେ ବିଦ୍ୟୁତ୍ ବିଭବାନ୍ତର ଅଛି ଏବଂ ଯେହେତୁ ଏହା ଅଧିକ ଉଚ୍ଚ ବିଦ୍ୟୁତ୍ ବିଭବରେ ଅଛି ଏହାକୁ ମୁଁ ପ୍ଲସ୍ ସାଇନ୍ରେ ଦର୍ଶାଉଛି ଏବଂ ଯେହେତୁ ଏହା କମ୍ ବିଦ୍ୟୁତ୍ ବିଭବରେ ଅଛି ତାହାକୁ ମୁଁ ମାଇନସ୍ ସାଇନ୍ରେ ଦର୍ଶାଉଛି ବା ନେଗେଟିଭ୍ ସାଇନ୍ରେ ଦର୍ଶାଉଛି। ସେହିପରି ବ୍ୟାଟେରୀର ଦୁଇ ପ୍ରାନ୍ତ ମଧ୍ୟରେ ମଧ୍ୟ କ'ଣ ଅଛି ଏକ ବିଦ୍ୟୁତ୍ ବିଭବର ପାର୍ଥକ୍ୟ ଅଛି। ସେଇଥିପାଇଁ ଆମେ
ଏକ ନିରବିଚ୍ଛିନ୍ନ ବିଦ୍ୟୁତ୍ ସ୍ରୋତ ପାଉଛନ୍ତି। ତେଣୁକରି ଯଦି ଆମେ ତାରର ଦୁଇ ପ୍ରାନ୍ତ ମଧ୍ୟରେ ଏକ ବିଦ୍ୟୁତ୍ ବିଭ୍ରାନ୍ତର ଉତ୍ପନ୍ନ କରି ରଖୁଛନ୍ତି, ତାହେଲେ ଆମେ ନିରବିଚ୍ଛିନ୍ନ ଭାବରେ ବିଦ୍ୟୁତ୍ ସ୍ରୋତ ପାଇପାରିବା। ଏବେ ଚାଲନ୍ତୁ ଆଉ ଏକ ଜିନିଷ ବିଷୟରେ କଥା ହେବା। ଆଉ ଏକ ଜିନିଷ ମାନେ କ'ଣ? ଆମେ ବର୍ତ୍ତମାନ ବିଦ୍ୟୁତ୍ ବିଭ୍ରାନ୍ତର ସଂଜ୍ଞା ବିଷୟରେ କଥା ହେବା। ତେବେ ଆମମାନଙ୍କର ପାଠ୍ୟ ପୁସ୍ତକରେ ବିଦ୍ୟୁତ୍ ବିଭ୍ରାନ୍ତର ସଂଜ୍ଞାକୁ ନେବା ପାଇଁ ସେମାନେ କାର୍ଯ୍ୟର ସାହାଯ୍ୟ ନେଇଥାନ୍ତି। ତେବେ ଆମେ ଏଠାରେ କେଉଁ ହିସାବରେ ବୁଝୁଥିଲେ? ସ୍ଥିତୀୟ ଶକ୍ତିରେ ପରିବର୍ତ୍ତନ ହିସାବରେ। ତେବେ ଉଭୟ ସମାନ ଜିନିଷ ହିଁ। ଚାଲନ୍ତୁ ଦେଖିବା କିପରି। ତେବେ ବ୍ୟାଟେରୀ ଯେତେବେଳେ ଚାର୍ଜ ଗୁଡ଼ିକୁ ଏଠାରୁ ଏଠାକୁ ଟ୍ରାନ୍ସଫର କରୁଛି ବା ସ୍ଥାନାନ୍ତର କରୁଛି, ସେ କ'ଣ କରୁଛି? ସେ ଚାର୍ଜ ଗୁଡ଼ିକୁ ଶକ୍ତି ଦେଉଛି ବା ଏନର୍ଜି ଦେଉଛି। ଯେପରିକି ଏହି ଲୋକଟି ପିଲାଗୁଡ଼ିଙ୍କୁ କମ୍ ସ୍ଥିତୀୟ ଶକ୍ତିରୁ ଅଧିକ ସ୍ଥିତୀୟ ଶକ୍ତିକୁ ନେଉଛି, ବା ଏହି ଲୋକଟି କ'ଣ କରୁଛି? ଆମେ କହିପାରିବା ଯେ ଶକ୍ତି ସ୍ଥାନାନ୍ତରିତ କରୁଛି। ତ ଭୌତିକ ବିଜ୍ଞାନରେ ଆମେ ଯେତେବେଳେ ବି ଶକ୍ତିର ସ୍ଥାନାନ୍ତରଣ କହିଥାଉ, ଆମେ କହିଥାଉ ଯେ ଏଠାରେ କାର୍ଯ୍ୟ ସମ୍ପାଦିତ ହେଉଛି। ତେଣୁକରି ଆମେ ଏଠାରେ କହିପାରିବା ଯେ ବ୍ୟାଟେରୀଟି 1 କୁଲମ୍ବ ପାଇଁ 1.5 ଜୁଲର ୱାର୍କ କରୁଛି। ମାନେ 1 କୁଲମ୍ବ ଚାର୍ଜ ଟ୍ରାନ୍ସଫର କଲାବେଳେ କେତେ କାର୍ଯ୍ୟ କରୁଛି? 1.5 ଜୁଲ। ତେଣୁକରି ଆମେ କହିପାରିବା ଯେ ଭୋଲ୍ଟେଜ ବା ବିଦ୍ୟୁତ୍ ବିଭ୍ରାନ୍ତର ଆମକୁ ଏହା ମଧ୍ୟ କହିଥାଏ ଯେ ଗୋଟିଏ କୁଲମ୍ବ ଚାର୍ଜକୁ ଗୋଟିଏ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ସ୍ଥାନାନ୍ତରଣ କରିବାରେ କେତେ କାର୍ଯ୍ୟ ସମ୍ପାଦିତ ହୋଇଥାଏ। ତେଣୁକରି ଆମେ କହିପାରିବା ଭୋଲ୍ଟେଜ ବା ବିଦ୍ୟୁତ୍ ବିଭ୍ରାନ୍ତର ହେଉଛି ଏକକ ପରିମାଣର ଚାର୍ଜ ସ୍ଥାନାନ୍ତର ପାଇଁ ହେଉଥିବା କାର୍ଯ୍ୟ। ଏକକ ପରିମାଣର ବା 1 କୁଲମ୍ବ ଚାର୍ଜ ସ୍ଥାନାନ୍ତର ହେଉଥିବା ପାଇଁ ଯେତିକି କାର୍ଯ୍ୟ ଆମକୁ ସମ୍ପାଦନ କରିବାକୁ ପଡ଼ିବ, ତାହା ହେଉଛି ସେହି ଦୁଇ ପଏଣ୍ଟ ମଧ୍ୟରେ ବିଦ୍ୟୁତ୍ ବିଭ୍ରାନ୍ତର ବା ବିଦ୍ୟୁତ୍ ବିଭବର ପାର୍ଥକ୍ୟ। ତେବେ ଚାଲନ୍ତୁ ବର୍ତ୍ତମାନ ଏ ଭିଡ଼ିଓରେ ଆମେ କ'ଣ ଶିଖିଲେ ଦେଖିବା। ଆମେ ଶିଖିଲେ ଯଦି ଆମକୁ ଗୋଟେ ବିଦ୍ୟୁତ୍ ସ୍ରୋତ ନିରବିଚ୍ଛିନ୍ନ ଭାବରେ ରଖିବାର ଅଛି, ତାହେଲେ ଆମକୁ ବିଦ୍ୟୁତ୍ ବିଭବର ପାର୍ଥକ୍ୟ ରଖିବାକୁ ପଡ଼ିବ। ଏବଂ ବିଦ୍ୟୁତ୍ ବିଭବର ପାର୍ଥକ୍ୟ ବା ଭୋଲ୍ଟେଜ ଜଣାଇଥାଏ ଯେ 1 କୁଲମ୍ବ ଚାର୍ଜକୁ ଗୋଟିଏ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ନେବା ବେଳେ ସ୍ଥିତୀୟ ଶକ୍ତିରେ କେତେ ବୃଦ୍ଧି ବା ହ୍ରାସ ଘଟିଥାଏ। ଏହାକୁ ଆମେ ଏମିତି ମଧ୍ୟ ଭାବିପାରିବା ଯେ 1 କୁଲମ୍ବ ଚାର୍ଜକୁ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ସ୍ଥାନାନ୍ତର କରିବା ପାଇଁ କେତେ କାର୍ଯ୍ୟ ସମ୍ପାଦିତ ହୋଇଥାଏ।